ନମସ୍କାର, ମୁଁ ଲକ୍ଷ୍ମଣ କିସ୍କୁ। ଆଜି ଦେଖିବା କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଢେଙ୍କା ସେକ୍ଟର ଅନ୍ତର୍ଗତ ସଙ୍ଗମ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାସ ପାଳନ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର ମାସକୁ ସାରା ଦେଶରେ ପୋଷଣ ମାସ ଭାବେ ପାଳନ କରାଯାଉଛି। ଦେଶ ଏବଂ ପୋଷଣର ଏକ ଗଭୀର ସମ୍ପର୍କ ଅଛି। କଥାରେ ଅଛି, ଯଥା ଅନ୍ନମ ତଥା ମନ୍ନମ। ଏହାର ଅର୍ଥ ହେଉଛି, ଆମେ ଯେମିତି ଖାଦ୍ୟ ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। ସେଥିପାଇଁ ଆମକୁ ପୋଷଣ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ରହିଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁକୁ ଗର୍ଭରେ ଏବଂ ପିଲାଦିନେ ଯେତେ ଭଲ ପୋଷଣ ମିଳିଥାଏ, ତାର ମାନସିକ ବିକାଶ ସେତେ ଭଲ ଏବଂ ସେ ସେତେ ସୁସ୍ଥ ହୋଇଥାଏ। ପିଲାମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ମାଆମାନଙ୍କୁ ମଧ୍ୟ ପୋଷଣଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏଣୁ ହାଟଡି ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯାଉଛି। ଏହି ପାଳନ ଅବସରରେ ଗର୍ଭବତୀ ମା, ପ୍ରସୂତି ମା, 7 ମାସରୁ 6 ବର୍ଷର ଶିଶୁମାନଙ୍କର ମାମାନଙ୍କୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଡକାଇ ପୋଷଣ ସମ୍ପର୍କରେ ଅବଗତ କରି ପ୍ରତ୍ୟେକ ଖାଦ୍ୟର ସ୍ନେହସାର, ପୁଷ୍ଟିସାର ସମ୍ପର୍କରେ ଅବଗତ କରାଯାଉଛି। ଏହି ପାଳନ ଅବସରରେ ସଙ୍ଗମ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ମଞ୍ଜୁଲତା ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନମସ୍କାର, ମୁଁ ଢେଙ୍କା ସେକ୍ଟରର ସଙ୍ଗମ ୱାନ୍ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ବିଶ୍ୱାଳ। ଆମେମାନେ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ପୋଷଣ ଦିବସ ରୂପେ ପାଳନ କରିଆସୁଛୁ। ଆଜି ଆମ ହିତାଧିକାରୀମାନଙ୍କୁ ଡାକି ଏ ପୋଷଣ ବିଷୟରେ ମୁଁ କିଛି ଅବଗତ କରାଇଥିଲି। ଗର୍ଭବତୀ ପ୍ରସୂତି ମା, 7 ମାସରୁ 3 ବର୍ଷର ଶିଶୁ ମା ସମସ୍ତେ ଏଠାରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଖାଇ ସମସ୍ତ ପନିପରିବା କେମିତି ଲୋକମାନେ, ମାମାନେ ଖାଇ ସେମାନଙ୍କ ପୋଷଣ ଉପରେ ଗୁରୁତ୍ୱ ଦେବେ, ସେଥିପାଇଁ